ରାଜାଙ୍କର 64 ଅଙ୍କ ସନ 1429 ସାଲ ଶତାବ୍ଦ 1944 ସମ୍ବତ 1979 ସିଂହ 3 ଦିନାନୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମ ତୀର୍ଥ ଇରେଜି 19/8/2022 ମସିହା ଭାର୍ଗବାସରେ ଦିବା 9 ଘଣ୍ଟା 45 ମିନିଟକୁ ଜନ୍ମିଷ୍ଠ ନଅଦଣ୍ଡ 37 ଲିଦାକୁ ପ୍ରଶସ୍ତ ତୁଳ ଲଗ୍ନ ଲଗ୍ନ ଭୋଗ 7 ଦଣ୍ଡ 34/5କୁ ଲଗ୍ନ ସ୍ଫୁଟ ସାଧନ ରାଶୟା 14/5-3କୁ ବୃହସ୍ପତି କ୍ଷେତ୍ର ଶଶୀ ହୋରା ରବି ଦ୍ରୋକଣ ମଙ୍ଗଳ ସପ୍ତାଂଶ କୁମାର ନବାଂଶ ଭାର୍ଗବ ଦ୍ୱାଦଶାଂଶ ଛାୟାପୁତ୍ର ତ୍ରିଶାଂଶେ ଏବଂ ବିଦ୍ଧୌ ଅମୃତ ବେଳରେ ଷଡ଼ବର୍ଗ ପରିଶୋଧିତେ ଗଣଙ୍କ ପ୍ରମାଣେ ମାହେନ୍ଦ୍ର ସମये କେରଳ ଦୈବଜ୍ଞ ଜ୍ୟୋତିଷ ଶାସ୍ତ୍ର ଭୁକ୍ତେ ନକ୍ଷତ୍ର 3-1 ଶ୍ରୀ କଣ୍ଡୁରୀ ବରାଡ଼ ସୁପତ୍ରୀଙ୍କର ପ୍ରଥମ ତରଙ୍ଗୀ କୁମାରୀ ଜନ୍ମ ଶୁଭ ନିଜ ପରମାୟୁ 120 ବର୍ଷକୁ ରାଶି ନାମ ଅମ୍ବିକା ଅନ୍ନପୂର୍ଣ୍ଣା ଶ୍ରଦ୍ଧା ନାମ ତପଇ ମୋଟ ଋକ୍ଷଦଣ୍ଡ 50-45-10କୁ ବୃହସ୍ପତି ମହାଦଶାରୁ 9 ବର୍ଷ 7 ମାସେ 18 ଦିନ ବାକି ବୃହସ୍ପତି ମହାଦଶା ଜନ୍ମ ଲଗ୍ନରେ କେତୁ ତାର ସପ୍ତମରେ ରାହୁ ଦଶମରେ ରବିକୁ ଶୁକ୍ର ଏକାଦଶରେ ବୁଧ ଶନି କି ଚନ୍ଦ୍ର ଗୋଟିଏ ଘରେ ଅଛନ୍ତି ଚତୁର୍ଥ ପରମେ ବହୁତ ହେଲା ହେଲେ ଲାଗିଯିବ ବହୁତ ବର୍ଷ ଯାଇ ପରମ ପୁଷ୍ଟିଟା ଖାଲି ପଡ଼ିଦେବ ଭଲ ଅଛି ପାଠ ପଢିବାରେ ପୁଅ ବାତ ଫୁଟ ହେବାର ସମ୍ଭାବନା ଅଛି ହେଲା କଣ ହବ ବାତ ଫୁଟ ହେଇପାରେ 90 ଦିନ 100 ଦିନ ଭିତରେ ଫୁଟକା ଫୁଟକା ଟିକେ ଏଇଟା ହବ ଚିନ୍ତା ନାହିଁ ତା ମୁଣ୍ଡରେ ଛୁଇଁ ଦେ କଣ ପୋଲିସ ହବ ନା